ସକାଳୁ ସକାଳୁ ମାଛବାଲା को ବନେଇକି ମୁଁ ଖାଲି ଏପଟ ସେପଟ ହେଉଥାଏ ଘରକୁ ଦାଣ୍ଡକୁ। ହେଲେ ମାଛବାଲାର ଦେଖା ନାହିଁ। ଯେଉଁଦିନ ନ ଖାଇବ ମାଛ ସେଦିନ ମାଛ ନିଅ ମାଛ ନିଅ ମାଛ ନିଅ କହିକି ଦୁଆର ମୁହଁରେ ଡାକୁଥିବ। ହେଲେ ଯେଉଁ ବାରରେ ମାଛ ଖାଇବ ସେଦିନ ମାଛ ନାହିଁ କି କିଛି ନାହିଁ। ତ କ'ଣ କରିବି, ତାପରେ ମୁଁ ଗଲି ଛାତ ଉପରେ ଟିକେ ଧାନ ଶୁଖେଇଦେଲି। ଅରୁଆ ଚାଉଳ ନାହିଁ, ଆଗକୁ ଆସୁଛି ଶ୍ରାଦ୍ଧ ଆସୁଛି। ଅରୁଆ ଚାଉଳ ନିହାତି ଦରକାର, ବିଲକୁଲ ନାହିଁ ଅରୁଆ ଚାଉଳ। ତ ସେଥିପାଇଁ ପଡ଼ିଶା ଘର ଯେଉଁଠୁ ଆଣିଲି ଗୋଟେ ପ୍ୟାକେଟ୍ ଧାନ ଛାତ ଉପରେ ଶୁଖେଇ ନେଲି। ତାପରେ ମିକୁକୁ କିଛି ଖାଇବାକୁ ଦେଇଦେଲି। ଆଉ ସକାଳେ ମୁଁ ଟିକେ ବୋଲ୍ଡର କରିଥିଲି ଅଟାରେ, ରୁଟି କରିବାକୁ ଅଳସୁଆ ଲାଗିଲା। ବୋଲ୍ଡରକୁ ଚାଟୁପାଟି କରିକି ଖାଇ ନେଇଥିଲି। ତାପରେ ଭାବିଲି ଆଉ ମାଛବାଲା ଆସିବନି, ସେଥିପାଇଁ ଅଣ୍ଡା 4ଟା ଆଣିଲି। ଆଉ ଅଣ୍ଡାକୁ ଭାବିଲି ସିଝେଇଲେ ଏନୁ ଲେଟ୍ ହେବ, ତ କେମିତି କରିବି ଶୀଘ୍ର ହେବ ସେଇ ଉପାୟରେ ମୁଁ କଲି। ଆଉ ମୁଁ ଏଠି ପିଆଜ କାଟି ନେଉଛି, ଯୋଡ଼େ 3ଟା ପିଆଜ ଚୁନ ଚୁନ କରି କାଟି ନେଉଛି। ଆଉ କିଛି ଟମାଟୋ ସବୁ କାଟି ନେଇଛି। ଅଣ୍ଡାକୁ ଟିକେ ଭଲ ଭାବରେ ଧୋଇ ନେଲି। ଆଉ ତାପରେ ମୋର ଆରମ୍ଭ କଲି ରେସିପି। ମୁଁ ଶୀଘ୍ର କେମିତି ରେସିପି କରିବି ବୋଲି ରୋଷେଇ କରିବି ବୋଲି ଭାବୁଥିଲି। ଲେଟ୍ ହେଲାଣି ଆସିକି 11ଟା। ସାର୍ ବି କୁଆଡ଼େ ଆଜି ମାଛ ପାଇଁ ଗଲେନି, ସେଥିପାଇଁ ମୋର ବହୁତ ରାଗ ତାଙ୍କ ଉପରେ। ସବୁଦିନ ଭେଜିଟେବୁଲ୍ ଖାଇ ଖାଇ କେତେ ଖାଇବ। ବୁଧବାର ଶୁକ୍ରବାର ରବିବାର ଏଇ 3ଟା ବାର ଆଇଁଷ ଖାଉଛୁ ଆମେ। ତ ଏତିକି ମାଛ କି କିଛି ନ ମିଳିଲେ ଆଇଁଷ ଟୋପେ ନହେଲେ ପାଟିକି ଆଉ ଭାତ ଟୋଟାଲି ଯାଉନି। ତ ମୁଁ ସେଥିପାଇଁ ଭାବିଲି ଅଣ୍ଡାରେ କାମ ଚଳେଇଦେବା, ଆଉ କ'ଣ କରିବା। ତ ଅଣ୍ଡା ଆଣିକି ମୁଁ ଭାବିଲି ଆଜି ସକାଳୁ କା ମୁହଁ ଦେଖିଥିଲି, ମାନେ ଯେଉଁଟା ଭାଗ୍ୟରେ ନଥିବ ସେଇଟା ଖାଇବାକୁ ମିଳିବନି। ମାଛ ବୋଲି ହାଣ୍ଟୁଳି ହେଉଥିଲି, ମାଛ ମିଳିଲାନି, କିଛି ମିଳିଲାନି। ଲାଷ୍ଟକୁ ଶୁଖିଲା ଅଣ୍ଡା। ଆଉ ଅଣ୍ଡା ଗୁଡ଼ା ଏମିତି ରେସିପି କରିବି ଯେଉଁଟାକୁ ଖାଇଲେ ଟେଷ୍ଟ ଲାଗିବ ଭାବିଲି। ତାପରେ ମୁଁ ପିଆଜ କାଟି ନେଇଥିଲି ଚୁନ ଚୁନ କରି 2-3ଟା, ଟମାଟୋ କାଟି ନେଲି। ଆଉ ଚାଲି ରେସିପି କରିବି ବୋଲି ଗୋଟେ ପ୍ୟାନ୍ ବସେଇଲି ଗ୍ୟାସ୍ରେ। 2-4 ଚାମଚ ଦେଲି ରିଫାଇନ୍ ତେଲ, ଅଳ୍ପ ଟୋପେ ଚିନି ପକାଇଲି। ଚିନିଟା ଭଲ ଉତରି ଗଲା ପରେ କାଟିଥିବା ପିଆଜକୁ ପକାଇଦେଲି। ତାପରେ ପିଆଜକୁ ଆମେ ଭଲ ଭାବରେ ବ୍ରାଉନ୍ କରିବା ଯାକେ ଭାଜିଲି। ଭଲ ଭାବରେ ବ୍ରାଉନ୍ ନହେଲେ ମସଲାଟା ଆମର କଲର୍ ଆସିବନି କି ଭଲ ଟେଷ୍ଟ ଲାଗିବନି, କଞ୍ଚାଳିଆ ଦେଖାଯିବ। ସେଥିପାଇଁ ମସଲା କଲର୍ ଆସିବା ଲାଗି ହେଲେ ଆମକୁ ପିଆଜକୁ ଭଲକି ବ୍ରାଉନ୍ କଲର୍ କରିବାକୁ ପଡ଼ିବ। ତାପରେ ମୁଁ ଏଠି ଅଦା ରସୁଣ ଆଉ ଜିରା ପେଷ୍ଟ ରଖିଥିଲି, ଜିରା ଧନିଆ ପେଷ୍ଟ ସବୁବେଳେ ମୁଁ ପେଷ୍ଟ କରିକି ବଟା ମସଲା ନିଏ। ତାକୁ ପକାଇ ନେଇକି ଭଲ ଭାବରେ କଷି ନେଲି। ତାପରେ ଲଙ୍କାଗୁଣ୍ଡ 1 ଚାମଚ ପକାଇଲି। ଆଉ ଚିକେନ୍ ମସଲା 1 ଚାମଚ ପକାଇଲି। ତାପରେ କାଟି ରଖିଥିବା ଟମାଟୋକୁ ଦେଲି। ମୁଁ ଏଠି 3ଟା ଟମାଟୋ ନେଇଛି, ତୁମେ ପରିମାଣ ଅନୁସାରେ ନେବ। ମୋର କମ୍ ଅଣ୍ଡା 4ଟା ଅଣ୍ଡା ବୋଲି ମୁଁ 3ଟା ଟମାଟୋ ନେଇଛି। ଟୋପେ ଟମାଟୋକୁ ପାଣି ଦେଇଦେବା, ସିଝିବା ଲାଗି ଛାଡ଼ିଦେବା। ଆଉ ଟମାଟୋଟା ଟୋପେ ଅଧିକା ହେଲେ ଅଣ୍ଡାଟା ଭଲ ଲାଗେ, ନହେଲେ ଟିକେ ଆଇଁଷିଣିଆ ଲାଗେ। ଆଉ ଏଠି ମୁଁ ହଳଦୀ ଗୁଣ୍ଡ 1 ଚାମଚ ଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଲୁଣ ଦେଇଦେଲେ ଆମର ଟମାଟୋଟି ଭଲ ଭାବରେ ସିଝିବ। ସିଝିଲେ ଆମର ମସଲାଟି ଭଲ ହେବ, ନହେଲେ ଟମାଟୋ ଗୋଟା ରହିଥିଲେ ମସଲାଟି ଆମର ଭଲ ହେବନି। ତାକୁ ଆମେ କିଛି ସମୟ ପାଇଁ ସିଝିବାକୁ ଛାଡ଼ିଦେବା। ଟମାଟୋଟି ସିଝିଗଲେ ଭଲ ଭାବରେ ମସଲାଟାକୁ ଆମେ କଷି ନେବା। ମୋର ଏଇଠି ଟମାଟୋ ଭଲ ଭାବରେ ସିଝିଗଲାଣି। ତାପରେ ସବୁ ମୁଁ ଏମିତି ମେଲ୍ଟ କରି ନେଉଛି, ଟମାଟୋ ଗୁଡ଼ାକୁ ମେଲ୍ଟ କରି ନେଇକି। ମସଲା ଦେଖ ମୋର ପୁରା ବହୁତ ସୁନ୍ଦର ହେଇଛି, ରେଡ଼ି ହୋଇଗଲାଣି। ବହୁତ କଲର୍ ବି ଆସିଛି, ବଢ଼ିଆ ହେଇଛି। ତ ଏଥିରେ ଆମେ ଯେତିକି ଝୋଳ ଦରକାର ସେତିକି ହିଁ ପାଣି ଦେବା। ଆପଣ ଅଧିକ ପରିମାଣର ପାଣି ଦେଲେ ଅଧିକ ଅଣ୍ଡା ନେଇପାରିବେ। ତ ମୋର କମ୍ ବୋଲି ମୁଁ ଏତିକି ପାଣି ହିଁ ଦେଇଛି। ତାପରେ ମୁଁ ଗୋଟେ ଡଙ୍କିରେ ଗ୍ୟାସ୍ରେ ବସେଇକି ଅଳ୍ପ ତେଲ ଦେଲି। ତାପରେ ଗୋଟେ ଅଣ୍ଡାକୁ ଏଠି ଫଟେଇ ନେଲି। ଯେହେତୁ ମୁଁ ଅଣ୍ଡା ସିଝେଇନି ସେଥିପାଇଁ ମୁଁ ଏମିତି କରିଛି। ତା ଅଣ୍ଡା ସିଝେଇବାର କିଛି ଜରୁରୀ ହିଁ ନାହିଁ। ତାପରେ ମୁଁ ଏଥିରେ କିଛି କଟା ପିଆଜ ଦେଇଦେଲି, ଚୁନ ଚୁନ କରି କାଟି ରଖିଥିବା ପିଆଜକୁ ଦେଲି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଲି। ଟିକେ ଲୁଣ ଦେଲେ ଭଲ ଲାଗେ, ନହେଲେ ଆମର ଅଣ୍ଡା ଭିତରେ ଲୁଣଟା ଭେଦିବନି। ସେଥିରେ ଲଙ୍କାଗୁଣ୍ଡ ଦେଲି ଅଳ୍ପ ଟିକେ। ତାପରେ ହଳଦୀ ଗୁଣ୍ଡ ଅଳ୍ପ ଟିକେ ଦେଲି, ତେଣୁ ଆମର ଅଣ୍ଡାର କଲର୍ଟା ବଢ଼ିଆ ଦେଖାଯିବ। ତାପରେ ମୁଁ ଚାମଚ ସାହାଯ୍ୟରେ ତାକୁ ଧୀରେ ଧୀରେ ଏମିତି ଲେଉଟାଇ ନେଲି। କେତେ ସୁନ୍ଦର ଭାବରେ ଲେଉଟିଗଲା, ଦେଖ ବଢ଼ିଆ ଚପ୍ ହେଇଛି। ତ ଏମିତି ଚପ୍ ପିଲାମାନେ ଖାଲିରେ ବି ଖାଇପାରିବେ, ଟିଫିନ୍ରେ ବି ଦେଇପାରିବେ ପିଲାମାନଙ୍କୁ। ଆଉ ରୁଟିରେ, ପରଟା ଯେଉଁଥିରେ ବି ଖାଲିରେ ବି ପଖାଳ ଭାତରେ ବି ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ତାପରେ ମୁଁ ଆଉ ଏମିତି ସବୁ 3ଟା ଯାକ ଅଣ୍ଡାକୁ ଏମିତି କରିନେଲି। ସବୁ ତାକୁ ଚପ୍ କରିନେଲି।
यहाँ बहुत शीघ्र हो जाती रेसिपी, लेट लगुनि किसी। तो आम शीघ्र जदि किए आसला आम अंडा सिझेवा बदल ये टाइप रेसिपी करदे भी बहुत बढ़िया हम। सागे सागे आम अंडा झोल रेडी हो। अंडा सिझेला गोटे जमी लेट लगे, तेणुक ये रेसिपी करके देले भी बहुत टेस्टी लगे। तो मोर ये झोल ये फुटीगला, मुझे सब अंडा चप गुड़ा को से पकई नेबी। देखो केते सुंदर है, बहुत टेस्टी भी लगे। देखा जमी जेकोसी रेसिपी जदि सुंदर देखा जाता खाଇବା लगे बहुत इच्छा हे आ बहुत टेस्टी भी लगे। ता कलर रू जना पड़ी से केते सुंदर है। निश्चय थरे घरे एमती रेसिपी करी खातु, बहुत बढ़िया लगे, बहुत शीघ्र भी हम। आ मो रेसिपी भल लगे निश्चय लाइक कमेंट सब्सक्राइब कर मो चैनल टी को आ शेयर भी कर। आगु को आगु एमती मु चटपटा रेसिपी आनिबी। तापर मुझे काटी रखि धनिया पत्र को पकईदेली। तापर किछि समय ताको फुटिया को छाड़ीदेली, कहीं आमर अंडा भितर मसलाटा टुके भेदीज से किछि समय आम फुटेदबा। मोर पूरा रेडी हो गलानी। एबे आमे ताको गोटे प्लेट को सर्व करि नबा। मु गोटे प्लेट को एमती काढ़ी नउची, केते सुंदर चामच रे काढ़ी देची। ता बहुत सुंदर फुलीजी भी आमर अंडाटा झोल जिते पड़गला, अंडाटी आ टुके फुलीगला। ता बहुत बढ़िया देखा जाउची, देखिया को आखि के सुंदर लगुच। ता जो जिनस सुंदर देखा जाए बहुत टेस्टी भी रही। आ मोर रेडी हो गला एबे अंडार रेसिपी बहुत शीघ्र। ता चलते एबे टेस्ट करवा। वाओ बहुत बढ़िया है, अंडा टेस्टी लगुच। तो निश्चय करे घर कर खातु।